ପ୍ରାୟ 2000 ବର୍ଷ ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭାରତୀୟ ଅନୁଗାମୀମାନେ ଭାରତୀୟ ଉପମହାଦ୍ୱୀପରେ ପ୍ରେମ, ଶାନ୍ତି ଓ ସମନ୍ୱୟରେ ବଞ୍ଚି ଆସୁଛନ୍ତି। 52 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଥମାସ, ଯିଏକି ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲେ, ଦକ୍ଷିଣ ଭାରତର କେରଳର ମାଲାବାର ଉପକୂଳରେ ପହଞ୍ଚିଥିଲେ। 72 ଖ୍ରୀଷ୍ଟାବ୍ଦରେ ତାମିଲନାଡୁର ଚେନ୍ନାଇ ଅନ୍ତର୍ଗତ ମେଲାପୋରଠାରେ ସେଣ୍ଟ ଥୋମାସ ଶହୀଦ ହୋଇଥିଲେ। ଜୁଲାଇ 3କୁ ପାରମ୍ପରିକ ଭାବରେ ସେଣ୍ଟ ଥୋମାସଙ୍କ ଶହୀଦ ଦିବସ ଭାବରେ ଗ୍ରହଣ କରାଯାଏ ଏବଂ ଭାରତ ତଥା ସମଗ୍ର ବିଶ୍ୱରେ ସେଣ୍ଟ ଥୋମାସ ଦିବସ ଭାବରେ ପାଳନ କରାଯାଏ। ଜୁଲାଇ 3, 2021ରେ ସମସ୍ତ ଚର୍ଚ୍ଚର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭାରତୀୟ ଅନୁଗାମୀମାନେ ଜୁଲାଇ 3କୁ ଭାରତୀୟ ଖ୍ରୀଷ୍ଟିଆ ଦିବସ ଓ ଯୀଶୁଭକ୍ତି ଦିବସ ରୂପେ ଘୋଷଣା କରିବାକୁ ଏକତ୍ରିତ ହୋଇଥିଲେ। ଯୀଶୁଖ୍ରୀଷ୍ଟଙ୍କ ଲକ୍ଷ ଲକ୍ଷ ଭାରତୀୟ ଅନୁଗାମୀମାନଙ୍କ ସହିତ ଯୋଗ ଦିଅନ୍ତୁ ଏବଂ ଭାରତୀୟ ଖ୍ରୀଷ୍ଟିଆ ଦିବସ ଏବଂ ଯୀଶୁଭକ୍ତି ଦିବସ ପାଳନ କରନ୍ତୁ। ତୁମର ପଡ଼ୋଶୀକୁ ସମ୍ମାନ ଦିଅ, ସମାଜର ସେବା କର, ପ୍ରଭୁ ଯୀଶୁଙ୍କ ଉତ୍ସବ ପାଳନ କର। ଭାରତୀୟ ଖ୍ରୀଷ୍ଟିଆ ଦିବସ, ଯୀଶୁଭକ୍ତି ଦିବସ। ସମ୍ମାନ ଦିଅ, ସେବା କର ଏବଂ ଉତ୍ସବ ପାଳନ କର।